ବହୁତ ଦିନ ପୂର୍ବରୁ ଦକ୍ଷିଣ ଭାରତରେ ଗୋଲକୁଣ୍ଡା ଖଣିରୁ ଏହି ହୀରାକୁ ଖୋଜା ଯାଇଥିଲା, ଯାହାର ନାମ ଦିଆଯାଇଥିଲା କୋହିନୂର, ଯାହାର ଅର୍ଥ ଆଲୋକର ପର୍ବତ ବୋଲି ଜଣାଯାଏ। ପ୍ରଥମେ ଏହା କାକତୀୟ ବଂଶରେ ଥିଲା, କିନ୍ତୁ କାକତୀୟ ବଂଶର ରାଜାମାନେ ଯୁଦ୍ଧରେ ହାରିଲା ପରେ ଏହାକୁ ମୋଗଲମାନେ ଜିତି ଯାଇଥିଲେ। ତ ଏଗୁଡ଼ିକୁ, ଏଇ କୋହିନୂରକୁ ମୋଗଲମାନଙ୍କ ପାଖକୁ ଆସିଯାଇଥିଲା। ମୋଗଲ ସାମ୍ରାଜ୍ୟରେ କୋହିନୂରକୁ ମୟୂର ସିଂହାସନରେ ସଜାଯାଇଥିଲା। ସେମାନଙ୍କର ଯେଉଁ ସିଂହାସନ ଥିଲା, ତା ଦେହରେ ସେମାନେ ମୟୂର ସିଂହାସନରେ ଏଇ କୋହିନୂରକୁ ନେଇକି ଲଗାଇ ଦେଇଥିଲେ। କିନ୍ତୁ 1739 ମସିହାରେ ପର୍ସିଆର ନାଦିର ଶାହା ଦିଲ୍ଲୀ ଆକ୍ରମଣ କରିଦେଇଥିଲେ ଏବଂ ସେ ଦିଲ୍ଲୀକୁ ଜିତିବା ସହିତ ସେ ମୟୂର ସିଂହାସନ ସହିତ ସେ କୋହିନୂରକୁ ମଧ୍ୟ ନେଇଯାଇଥିଲେ। ନାଦିର ଶାହାଙ୍କ ପରେ କୋହିନୂର ଆଫଗାନ ଶାସକ ଅହମ୍ମଦ ଅହମ୍ମଦ ଶାହା ଦୁରାନୀଙ୍କୁ ମିଳିଥିଲା। ତାଙ୍କର ବଂଶଧର ଶାହା ସୁଜା ଏହାକୁ ସୁରକ୍ଷା ଦେବା ପାଇଁ, ଯେଉଁ କୋହିନୂର ଥିଲା, କାରଣ ସେତେବେଳେ ସେ କୋହିନୂରର ଏତେ ସାରା ପ୍ରଚାର ହେଇଥିଲା, ସମସ୍ତଙ୍କ ନଜର ରହିଥିଲା ଯେ କୋହିନୂର କ'ଣ, କେମିତି, ଜାଣିବା ପାଇଁ, ଦେଖିବା ପାଇଁ। ତ ଇଏ ତାହାକୁ ଦେଇ ଦେଇଥିଲେ ମହାରାଜ ରଣଜିତ ସିଂହଙ୍କୁ ସୁରକ୍ଷା ପାଇଁ। ଲାହୋରରେ କୋହିନୂର ଶିଖ ସାମ୍ରାଜ୍ୟରେ ଗୌରବ ହୋଇଯାଇଥିଲା ସେତେବେଳେ, କାରଣ ମହାରାଜା ରଣଜିତ ସିଂ ଶିଖ ସାମ୍ରାଜ୍ୟର ଥିଲେ। ତ ଯେତେବେଳେ ରଣଜିତ ସିଂଙ୍କର ମୃତ୍ୟୁ ଘଟିଥିଲା, ତା ପୂର୍ବରୁ ସେ ଯେତେ ସାରା ସବୁ ତାହା ସବୁ ଜିତିଥିଲେ, ସବୁ ଦାନ କରୁଥିଲେ ସେତେବେଳେ, କାରଣ ତାଙ୍କର ଶେଷ ସମୟ ସେୟା ଥିଲା। ସେ କିଛି ଜିନିଷ ସବୁ ଦାନ କରୁଥିଲେ ଲୋକମାନଙ୍କୁ। ସେ ସମୟରେ ତାଙ୍କର ଇଚ୍ଛା ଥିଲା ଯେ କୋହିନୂରକୁ ପୁରୀ ଜଗନ୍ନାଥ ମନ୍ଦିରକୁ ଦାନ ଦେଇଦେବା ପାଇଁ, ଭଗବାନଙ୍କ ପାଇଁ। କିନ୍ତୁ ତାହା ହେଇପାରିନଥିଲା। ତ ସେଥିପାଇଁ ସେ ପୁରୀକୁ ଆସିପାରିନଥିଲା। 1849ରେ ବ୍ରିଟିଶମାନେ ଶିଖ ସାମ୍ରାଜ୍ୟକୁ ଦଖଲ କରିଦେଇଥିଲେ। ଯେତେବେଳେ ଏଇ ବ୍ରିଟିଶମାନେ ସେ ଶିଖ ସାମ୍ରାଜ୍ୟକୁ ଦଖଲ କରିଥିଲେ, ସେତେବେଳେ ସେମାନଙ୍କ ମଧ୍ୟରେ ଗୋଟେ ଲାହୋର ସନ୍ଧି ହୋଇଥିଲା ଏବଂ ସେହି ସନ୍ଧିରେ ସେମାନଙ୍କୁ ସେଇ କୋହିନୂରକୁ ରାଣୀ ଭିକ୍ଟୋରିଆଙ୍କୁ ଦେବାକୁ ପଡ଼ିଥିଲା। ତ ଏହିପରି ଭାବରେ କୋହିନୂର ଇଂଲଣ୍ଡକୁ ଯାଇ ବ୍ରିଟିଶ କ୍ରାଉନ୍ ଜୁଏଲର୍ସରେ ଅଂଶ ହୋଇଯାଇଥିଲା ବା ଜୁଏଲର୍ସରେ ଲଗାଯାଇଛି।